ବର୍ତ୍ତମାନ ଆମେ ଏଠି ମୁଖ୍ୟମନ୍ତ୍ରୀ ଟିକେ ମନେ ପକାଇବାକୁ ଚାହୁଁ, ପଚାରିବାକୁ ଚାହୁଁ ଯେ ଏ ସାରା ଓଡ଼ିଶାରେ ଯେଉଁ ନିଆଁ ଲାଗିଛି, ସେ ନିଆଁ କ'ଣ ପାଇଁ ଲାଗିଛି? ପ୍ରତ୍ୟେକ ଦିନ ପେପର ଖୋଲିଲେ ନାରୀଙ୍କୁ ନିର୍ଯାତନା ଏବଂ ଛୋଟ ଶିଶୁଙ୍କୁ ନିର୍ଯାତନା, ହଜାର ହଜାର ସଂଖ୍ୟାରେ ଶିଶୁ ଅଗୁଆ ହୋଇଯାଉଛନ୍ତି। ସରକାରଙ୍କ ପାଖରେ ଖବର ନାହିଁ, ପୋଲିସ ପ୍ରଶାସନ ପାଖରେ ତା'ର କୌଣସି ହିଷ୍ଟ୍ରି ନାହିଁ, ଏବଂ ଗାଁ ଗଣ୍ଡାର ଗରିବ ଲୋକ ଯେତେବେଳେ ଏଫଆଇଆର୍ ଦେବାକୁ ଯାଉଛନ୍ତି, ଏଫଆଇଆର୍ ରଖାଯାଉନାହିଁ। ତେଣୁ ଓଡ଼ିଶାର ନାରୀକୁ ଆଗେ ସୁରକ୍ଷା ଦିଅନ୍ତୁ, ତାପରେ ନାରୀ ସଶକ୍ତିକରଣ ପାଇଁ କଥା ହେବେ। ନାରୀଙ୍କ ପାଇଁ କଂଗ୍ରେସ କ'ଣ କରିଛି ଏବଂ ଅନ୍ୟ ରାଜ୍ୟରେ କ'ଣ କରାହେଇଛି ତା ତାଙ୍କ ପାଖରେ ତଥ୍ୟ ନାହିଁ। ଇଏ ଏକ ନିର୍ବାଚନୀ ଧୂଆବାଣ, ଇଏ କାର୍ଯ୍ୟକ୍ରମ କରିବନି। ଆଗକୁ ପିପିଲି ନିର୍ବାଚନ, ହରବାନବଡ଼ି ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀ ସେ କାର୍ଡ଼ ଖେଳିବାକୁ ଚାହୁଁଛନ୍ତି। ମୁଁ ସେଥିପାଇଁ କହିସାରିଛି, 20 ବର୍ଷର ମୁଖ୍ୟମନ୍ତ୍ରୀ ପାତର ଅନ୍ତର କରି ସମାଜ ଭିତରେ ନିର୍ବାଚନ ପାଇଁ ଏଇ ଯେଉଁ ନାରୀ ସଶକ୍ତିକରଣ କାର୍ଡ଼ ଖେଳିଛନ୍ତି, ଆଜିକା ସମୟରେ ସାରା ଓଡ଼ିଶାରେ ନିଆଁ ଲାଗିଛି ପରି ପାଇଁ, ଏବଂ ଲୋକ ଜାଣିଛନ୍ତି କେତେ ସୁରକ୍ଷିତ ଅଛନ୍ତି ନାରୀ ସମାଜ ଓଡ଼ିଶାରେ। ତେଣୁ ମୁଖ୍ୟମନ୍ତ୍ରୀ ଆଗେ ସୁରକ୍ଷା ଦିଅନ୍ତୁ, ତାପରେ ସଶକ୍ତିକରଣ ପାଇଁ କଥା ହେବେ।